ରାତିରେ ଏମିତି କ'ଣ ହେଲା ଯେ ମୁଁ ଶୋଇପାରିଲିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ କେତେଟା ହେଇଛି, 4:21। 4:21 ବେଳେ ମାନେ ରାତି ସାରା ଏମିତି ହେଇଛି। ମୁଁ ବି ଦେଖୁଛି ଖାଲି 4:21। ଆଖି ଗୁଡ଼ା ପୋଡ଼ିକି ଯେ ମୋର କ'ଣ ହେଉଥିଲେ, ତଥାପି ମୁଁ ଶୋଇପାରିନି। ଯେତେ ଚେଷ୍ଟା କଲି ଶୋଇବା ପାଇଁ, ହେଲେ ଶୋଇପାରିନି। ଶୁଣନ୍ତୁ ଖାଲି ଟିକେ। A few moments later. ତାପରେ ଟାଇମ୍ଟା ଖାଲି ଦେଖିବେ କେତେଟା ହେଇଛି। 4ଟା ଗଲା, ତାପରେ 5ଟା କେତେବେଳେ ପୁଣି ମୁଁ ଶୋଇ ନାହିଁ। କ'ଣ କରିବି ରାତି ସାରା? ନିଦ ଆସୁଥାଏ, ହେଲେ ମୁଁ ଯେତେ ଚେଷ୍ଟା କଲେ ବି ଶୋଇପାରୁନଥିଲି। ଏମିତି ଘୁଙ୍ଗୁଡ଼ିରେ କେମିତି ଶୋଇବ ମଣିଷ କହୁନାହାନ୍ତି। ମୋ କାନ ତ ଖାଲି କ'ଣ ହେଇଥିଲା, ରାଗ ଯେ ଏଥର ମାରିଥିଲା। ଘୁଙ୍ଗୁଡ଼ି ଶୁଣନ୍ତୁ। A few minutes later. ତାପରେ 6ଟା କେତେ, ତଥାପି ଯେତେ ଡାକିନି ଖାଲି ଟିକେ ଜାଣି ଘୁଙ୍ଗୁଡ଼ି ଦେବ। ଗୋଟେ ରାତି ଖାଲି ବିତିଗଲା, ଶୋଇପାରିଲି ନାହିଁ।